ଗତକାଲି ରାତି ପ୍ରାୟ 8 ବେଳକୁ ଆମର ପୁଲିସ ଖବର ପାଇଲେ ଗୋଟେ ଘରେ ପ୍ରଷ୍ଟିଚ୍ୟୁସନ୍ ଚାଲିଛି। ତାକୁ ଭିତ୍ତି କରି ଆମର ଡେଜିଗ୍ନେଟେଡ୍ ଅଫିସର ଯିଏ ଅଛନ୍ତି ଆମର ସବ୍ ଇନ୍ସପେକ୍ଟରଙ୍କ ନେତୃତ୍ୱରେ ଟିମ୍ ରସ୍ କଲେ, ସେଠି ଭେରିଫାଏ କଲା। ୱେଷ୍ଟବେଙ୍ଗଲ ସାଇଡ଼ର ଜଣେ ମହିଳା ସେଠି ଥିଲେ, ତାଙ୍କ ସହିତ ଦୁଇ ଜଣ ଲୋକ ଥିଲେ ଏବଂ ଇନକ୍ୱାରିରୁ ଜଣାପଡ଼ିଲା ସେଠି ତାଙ୍କର ସେଇ ଜାଗାରୁ କିଛି କଣ୍ଡମ୍, କିଛି ମ୍ୟାନ୍ ଫୋର୍ସ ଟ୍ୟାବଲେଟ୍, 2500 ଟଙ୍କା, 2 ମୋବାଇଲ ଫୋନ୍ ଆଦି ସବୁ ଜପ୍ତି ହୋଇଛି। ଏବଂ ଏ ସଂକ୍ରାନ୍ତରେ ଜଣାପଡ଼ିଛି ଯିଏ ବଡ଼ପଡ଼ାର ଜଣେ ପଞ୍ଚା ମେହେର ଥିଲେ ଏବଂ ପାଢ଼େଲ ଗାଁର ଗୋଟିଏ ସମ୍ପଦ ପୋଡ଼ ନାମକ ଜଣେ ଯୁବକ ଥିଲେ। ଏ ଦୁଇଜଣ ମିଶି ଉପରୋକ୍ତ ଦେହଜୀବୀଙ୍କୁ ବଲାଙ୍ଗୀର ରେଲୱେ ଷ୍ଟେସନରୁ ତାଙ୍କୁ ରିସିଭ୍ କରି ଆଣି ଏଠି ତାଙ୍କର ଇମୋରାଲ ଟ୍ରାଫିକ୍ ଆକ୍ଟରେ ସେମାନେ ଲିପ୍ତ ଥିଲେ। ଏ ବିଷୟରେ ଆମର ଏକ ମକଦ୍ଦମା ହୋଇଛି ପାଟଣାଗଡ଼ ଥାନାରେ ଏବଂ ମକଦ୍ଦମା ସଂକ୍ରାନ୍ତରେ ଆନୁଷଙ୍ଗିକ ଅନୁସନ୍ଧାନ ଏବଂ ଫର୍ମାଲିଟିଜ୍ ହୋଇ ଡାକ୍ତରୀ ମାଇନା କରାଯାଇଛି ଏବଂ ଦୁଇଜଣ ମୁଦଲା ପଞ୍ଚାମୀ ଏବଂ ସମ୍ପଦ ପୋଡ଼କୁ ଗିରଫ କରାଯାଇଛି। ଆଜି ତାଙ୍କୁ କୋର୍ଟରେ ହାଜର କରାଯିବ। ଘରେ ଚାଲିଥିଲା ସେ ତାଙ୍କୁ କୁହାହଉଛି ଏପିଓ ପାଟଣାଗଡ଼ ବ୍ଲକ, ତ ତାଙ୍କୁ ଏଥିରେ ସଂଶ୍ଳିଷ୍ଟ କରାଯିବ ନା ନାହିଁ? ଆମର ଅନୁସନ୍ଧାନ ଚାଲିଛି, ଅନୁସନ୍ଧାନରେ ଯେଉଁମାନଙ୍କର ଦୋଷ ତ୍ରୁଟି ଆସିବ, ଅଫେନ୍ସରେ ଇନଭଲ୍ଭମେଣ୍ଟ ଆସିବ, ଆମେ ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ। ଯାହା ଘରେ ଏଭଳିଆ କାର୍ଯ୍ୟ ଚାଲିଥିଲା ସେ ଦୋଷମୁକ୍ତ ହେବେ କି ନାହିଁ ସାର୍? ଆମର କହିଲି ମୁଁ ଆପଣଙ୍କୁ, ଆମର ଅନୁସନ୍ଧାନ ଚାଲିଛି, ଏଥିରେ ଆମର ଏଜ୍ ପାର୍ ଦ ପ୍ରୋଭିଜନ୍ ଅଫ୍ ଇମୋରାଲ ଟ୍ରାଫିକ୍ ଆକ୍ଟ, ପ୍ରିଭେନ୍ସନ୍ ଅଫ୍ ଇମୋରାଲ ଟ୍ରାଫିକ୍ ଆକ୍ଟ, ସେଇ ପ୍ରାବଧାନରେ ଯାହା କିଛି ବି ଯାହାର ଅଫେନ୍ସରେ ଇନଭଲ୍ଭମେଣ୍ଟ ଆସିବ ଆମେ ତାଙ୍କୁ ଆଇନ ପରିସରକୁ ନେବୁ। କେନ୍ ପଡ଼ାରେ ହେଇଥିଲା କି ଏଇଟା? ଏଇଟା ପାଟଣାଗଡ଼ ସହରର ଗୋଟେ ପଡ଼ା। ସାର୍ ଘରଟା କା ଅନୁସନ୍ଧାନ ଚାଲିଛି ବର୍ତ୍ତମାନ ପ୍ରାଥମିକ ଷ୍ଟେଜରେ ଅଛି, ଗତକାଲି ରାତିର ଘଟଣା।